ଶ୍ରଦ୍ଧେୟ ପିଲାମାନେ, ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ମୁଁ ଆଜି ନବମ ଶ୍ରେଣୀ କାରକ ବିଭକ୍ତି ସମ୍ପର୍କରେ କିଛି ଆଲୋଚନା କରିବାକୁ ଚାହୁଁଛି। ପ୍ରଥମେ କାରକ କାହାକୁ କହନ୍ତି? କ୍ରିୟାପଦ ସହିତ ଯେଉଁ ପଦ ଗୁଡ଼ିକର ସମ୍ବନ୍ଧ ଥାଏ, ତାହାକୁ କାରକ କହନ୍ତି। ଉଦାହରଣ, ଅଯୋଧ୍ୟାର ରାଜା ଦଶରଥ ଅମାତ୍ୟମାନଙ୍କ ଦ୍ୱାରା ରାଜକୋଷରୁ ବ୍ରାହ୍ମଣମାନଙ୍କୁ ଧନ ଦେଉଥିଲେ। ଦେଉଥିଲେ ହେଉଛି କ୍ରିୟା। ତେଣୁ କିଏ ଦେଉଥିଲେ ନା ରାଜା ଦଶରଥ ଦେଉଥିଲେ। କ'ଣ ଦେଉଥିଲେ? ଧନ ଦେଉଥିଲେ। ଧନ ଦେଉଥିଲେ ହେଉଛି ଦ୍ୱିତୀୟ ବିଭକ୍ତି। କାହାକୁ ଦେଉଥିଲେ? କାହା ଦ୍ୱାରା ଦେଉଥିଲେ? ଅମାତ୍ୟମାନଙ୍କ ଦ୍ୱାରା ଦେଉଥିଲେ। ଅମାତ୍ୟମାନଙ୍କ ଦ୍ୱାରା ହେଲା ତୃତୀୟ ବିଭକ୍ତି। କେଉଁମାନଙ୍କୁ ଦେଉଥିଲେ ନା ବ୍ରାହ୍ମଣମାନଙ୍କୁ ଦେଉଥିଲେ। ବ୍ରାହ୍ମଣମାନଙ୍କୁ ହେଲା ଚତୁର୍ଥୀ ବିଭକ୍ତି। କେଉଁଠାରୁ ଦେଉଥିଲେ? ରାଜକୋଷରୁ ଦେଉଥିଲେ। ରାଜକୋଷରୁ ହେଲା ପଞ୍ଚମୀ ବିଭକ୍ତି। କେଉଁଠାରେ ରାଜା ନା ଅଯୋଧ୍ୟା ରାଜା। କିନ୍ତୁ ଏହା ଦେଉଥିଲେ ସହିତ କିଛି ସମ୍ପର୍କ ନାହିଁ। କେତେବେଳେ ଦେଉଥିଲେ ନା ପ୍ରାତଃ କାଳରେ ଦେଉଥିଲେ। ପ୍ରାତଃ କାଳ ହେଉଛି ସପ୍ତମୀ ବିଭକ୍ତି। ତେଣୁ କ୍ରିୟାପଦ ସହିତ ଯେଉଁ ପଦ ଗୁଡ଼ିକର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ, ତାହାକୁ ଆମେ କ'ଣ କହିବା? କାରକ କହିବା। ତେଣୁ ପ୍ରାତଃ କାଳେ ଅଯୋଧ୍ୟାୟା ରାଜା ଦଶରଥ ରାଜକୋଷାତ୍ ଅମାତ୍ୟୈः ବ୍ରାହ୍ମଣେଭ୍ୟଃ ଧନମ ଅଦଦାତ। କାରକ ହେଉଛି ଛଅ ଭାଗରେ ବିଭକ୍ତ। ପ୍ରଥମଟି ହେଉଛି କର୍ତ୍ତୃକାରକ, ପ୍ରଥମ ବିଭକ୍ତି। ଦ୍ୱିତୀୟଟି ହେଉଛି କର୍ମକାରକ, ଦ୍ୱିତୀୟ ବିଭକ୍ତି। ତୃତୀୟଟି ହେଉଛି କରଣକାରକ, ତୃତୀୟ ବିଭକ୍ତି। ଚତୁର୍ଥଟି ହେଉଛି ସମ୍ପ୍ରଦାନକାରକ, ଚତୁର୍ଥୀ ବିଭକ୍ତି। ପଞ୍ଚମଟି ହେଉଛି ଅପାଦାନକାରକ, ପଞ୍ଚମୀ ବିଭକ୍ତି। ଛଅଟି ହେଉଛି ସମ୍ବନ୍ଧ ପଦ ଓ ଷଷ୍ଠୀ ବିଭକ୍ତି। ସାତ ହେଉଛି ଅଧିକରଣ କାରକ, ସପ୍ତମୀ ବିଭକ୍ତି। ତେଣୁ ପ୍ରଥମଟି କର୍ତ୍ତା, ଦ୍ୱିତୀୟଟି କର୍ମ, ତୃତୀୟ ଅଟେ କରଣ, ଚତୁର୍ଥଟି ସମ୍ପ୍ରଦାନକାରକଟି, ପଞ୍ଚମୀରେ ଅପାଦାନ, ଷଷ୍ଠୀରେ ସମ୍ବନ୍ଧ ପଦ, ପଦଟି ଯେ ଥାଏ, ସପ୍ତମୀ ଅଧିକରଣ। କାରକ ବିଭକ୍ତି ସୂତ୍ରଟି ଯେ ଏହି, ଅହରହ କର ଧ୍ୟାନ। ତେଣୁ ପ୍ରଥମ ହେଉଛି କର୍ତ୍ତୃ କାରକ ଓ ପ୍ରଥମ ବିଭକ୍ତି। ତେଣୁ ପ୍ରଥମ ହେଉଛି ସ୍ୱତନ୍ତ୍ର କର୍ତ୍ତା ବା କର୍ତ୍ତରୀ ପ୍ରଥମା। ଅର୍ଥାତ୍ କ୍ରିୟା ସାଧନରେ ଯେ ସ୍ୱତନ୍ତ୍ର କିମ୍ବା ମୁଖ୍ୟ କିମ୍ବା ପ୍ରଧାନ, ତାହା ସ୍ଥାନରେ ପ୍ରଥମା ବିଭକ୍ତି ହେବାକୁ ତାହାକୁ କର୍ତ୍ତୃକାରକ କହନ୍ତି। ଉଦାହରଣ, ରାମ ଘରକୁ ଯାଉଛି। କିଏ ଯାଉଛି ନା ରାମ ଯାଉଛି। ରାମ ହେଉଛି କ'ଣ? ନିଜେ କର୍ତ୍ତା। ତେଣୁ ଏହା ସ୍ଥାନରେ ପ୍ରଥମା ହେବାକୁ ଆମେ କ'ଣ କହିବା ନା ସ୍ୱତନ୍ତ୍ର କର୍ତ୍ତା ବା କର୍ତ୍ତରୀ ପ୍ରଥମା। ଉଦାହରଣ, ରାମ କ'ଣ ଗୃହಂ ଗଚ୍ଛତି। ମୁଁ ଭାତ ଖାଉଛି। ଅହମ ଅନ୍ନମ୍ ଖାଦାମି। ତାପରେ ହେଉଛି ଦ୍ୱିତୀୟ ପଏଣ୍ଟ ହେଉଛି ଉକ୍ତେ କର୍ମଣି ପ୍ରଥମା। ଅର୍ଥାତ୍ କର୍ମବାଚ୍ୟ ଏବଂ କର୍ମବାଚ୍ୟରେ କର୍ମସ୍ଥାନରେ ପ୍ରଥମା ବିଭକ୍ତି ହେବାକୁ ତାକୁ ଉକ୍ତେ କର୍ମଣି ପ୍ରଥମା କହିବା। ଅର୍ଥାତ୍ କର୍ତ୍ତୃବାଚ୍ୟରେ ଯେପରି ପ୍ରଥମା ବିଭକ୍ତି ହୁଏ, ତାକୁ କର୍ତ୍ତୃ, ସେହିପରି କର୍ମବାଚ୍ୟରେ ପ୍ରଥମା ବିଭକ୍ତି ହେବାକୁ ଆମେ ଉକ୍ତ କର୍ମଣି ପ୍ରଥମା କହିବା। ଅର୍ଥାତ୍ ରାମ ବିଦ୍ୟାଳୟ ଯାଉଛି। ତେଣୁ ଏଠି ବାଚ୍ୟ ପରିବର୍ତ୍ତନ କଲେ ହେବ, ରାମ ଦ୍ୱାରା ବିଦ୍ୟାଳୟ ଯିବା ହେଉଛି। ରାମେଣ ବିଦ୍ୟାଳୟ ଗମ୍ୟତେ। ଆଜି ଶେଷ। ତେଣୁ ଆଜି ପାଇଁ ଏତିକିରେ ମୁଁ ଶେଷ କରୁଛି।